ମୋର ମନେ ପଡ଼ୁଛି ସେଦିନ 2006ରେ 2006ରେ ବାପାଙ୍କ ସାଙ୍ଗରେ ଗାନ୍ଧୀ ସ୍ମୃତିପୀଠକୁ ଆସିଥିଲି। ଗୋଟିଏ ମେଳା, ବହୁ ଆଡ଼ମ୍ବରର ଗୋଟିଏ ମେଳା ପଡ଼ିଥାଏ, ମୋର ମନେ ପଡ଼ୁଛି ସନ୍ଧ୍ୟା ସମୟର କଥା। ବାପାଙ୍କ ସହିତ ଆସିଥାଏ ସେ ମେଳା। ମେଳାରେ ବୁଲିଲା ବେଳେ ଗୋଟିଏ ଛୋଟିଆ ଟିଭିଟେ ଏଇ ତେଲେଙ୍ଗା ପେଣ୍ଠରୁ ମୁଁ କିଣିକି ନେଇଥିଲି। ଗୋଟିଏ ଛୋଟ ଟିଭିଟେ ଏଇ ତେଲେଙ୍ଗା ପେଣ୍ଠ ମାଟିରୁ, ଏଇ ମାଟିରୁ ମୁଁ କିଣିକି ନେଇଥିଲି। ସେ କଥା ମୁଁ ଆଜି ମନେ ପକାଇ ନିଜକୁ ଧନ୍ୟ ମନେ କରୁଛି। କହି ରଖିବା ପାଇଁ ଚାହେଁ ଆଜିର ଏ ପବିତ୍ର ଦିବସରେ ମୋର କହିବାଟା ହୁଏତ ଦୁଷ୍ଟତା ହୋଇପାରେ, ମୋ ବୟସ କମ୍ ହେଲେ ବି ମୋ ମନରେ ଗୋଟିଏ କଥା ସବୁବେଳେ ଆନ୍ଦୋଳିତ କରୁଥାଏ। ଜାତିର ଜନକ ମହାତ୍ମା ଗାନ୍ଧୀ ଅହିଂସାକୁ ଅସ୍ତ୍ର ବୋଲି ଗ୍ରହଣ କରିଥିଲେ। ଅହିଂସା ଭିତରେ ରହିଥାଏ ସ୍ନେହ, ଶ୍ରଦ୍ଧା, ମମତା, ଭଲ ପାଇବା। ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଅମର ଆତ୍ମା ବୈକୁଣ୍ଠରେ ଥିଲେ ବି କେଉଁଠି ନାହିଁ କେଉଁଠି ଦୁଃଖ ପ୍ରକାଶ କରୁଥିବେ ବୋଲି ମୋର ଆଶା। ଯେଉଁଭଳି ଭାରତବର୍ଷକୁ ଗଠନ କରିକି ଦେଇଥିଲେ ଆମମାନଙ୍କୁ, ସ୍ୱାଧୀନ ଦେଶର ନାଗରିକ ହିସାବରେ ଯେଉଁ ପରିଚୟ ଦେଇଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ, ସେ ଯେଉଁ ଭାରତବର୍ଷ ଗଢ଼ିଥିଲେ ସେ ଭାରତବର୍ଷରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମମତା, ଭାଇଚାରା ରହିଥିଲା।